କଣ କରୁଛ? ଖେଳୁଛି। ଖେଳୁଛ? ହୁଁ। ମୁଁ ତମକୁ ଗୋଟେ କଥା ପଚାରିବି, ସତ କଥା କହିବ? କହିବି। କୁହ। ତମେ ତ ବାହା ହେଇସାରିଛ? ହଁ। ଆଉ ତମେ ମୋ ସହିତ ବର୍ଷେ ହେଲାଣି ରହିଲଣି, ହୁଁ। ତମକୁ କେମିତିକା ଫିଲ୍ ହଉଛି? କେମିତି ଫିଲ୍ ହବ? ଯୋଉ ଭଳିଆ ଆଗରୁ ଥିଲେ ସାଙ୍ଗସାଥି ସହିତ ସେଇଭଳିଆ ଫିଲ୍ ହଉଛି। ଆଉ କିଛି ଫିଲ୍ ହଉନି? ଆଉ କଣ ଫିଲ୍ ହବ? ତମକୁ କିଛି ଜଣା ପଡୁନି? କିଛି ଜଣା ପଡୁନି। ଆଉ କିଛି ବି ଜଣା ପଡୁନି? କିଛି ଜଣା ପଡୁନି। ଯୋଉ ଭଳିଆ ସାଙ୍ଗସାଥି ସହିତ ଥିଲେ ସେଇଭଳିଆ ଲାଗୁଛି। ବାହା ହେଇଛି ବୋଲି ବିଲକୁଲ ଜଣା ପଡୁନି, ବିଲକୁଲ। ମିଛରେ କହୁଛ ନା କଣ? ମିଛ କଥା କାହିଁକି କହିବି? ଯାହା କହୁଛି ସତ କହୁଛି। କିଛି ଜଣା ପଡୁନି। ସତ ଜଣା ପଡୁନି? କିଛି କିଛି ଜଣା ପଡୁନି। ଗଲା କୁଆଡେ ଦେଖିକି ଆସିବୁ। କଣ ହେଇଛି ତ କହିବ? କାନ୍ଦୁଛ କାହିଁକି? ଆଉ କାନ୍ଦିବିନି? ଆଉ କଣ କହନ୍ତି କାନ୍ଦୁଛ କହିବ? କଣ ପାଇଁ? ତମେ ଏବେ କଣ କହିଲ? କଣ କହିବି? ତମେ ତ ଟେନସନରେ ପାଗଳ ହେଇଯାଉଛି। ହେଲେ ତମକୁ କିଛି ଜଣା ପଡୁନି। ତମେ ତ କହୁଛ ତମକୁ ବାହା ହେଲା ପରେ ଜଣା ପଡୁନି। ସମସ୍ତେ କେତେ ଟେନସନରେ ପାଗଳ ହେଇଯାଉଛି। ସବୁବେଳେ ଟେନସନ ବୋଲି କହୁଛି ବାହା ହେଇକି। ଆଉ ତମକୁ ଟେନସନ ଲାଗୁନି। ହେ ଭଗବାନ। ସେଇଟା ତ ପ୍ରୋବ୍ଲେମ, ତମକୁ ଟେନସନ କାହିଁକି ଲାଗୁନି? ହଉ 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 ଛାଡ ଛାଡ। ଭୁଲ ହେଇଯାଇଛି ଆସ। ଭୁଲ ହେଇଛି ଆସ। ଆସ। ଭୁଲ ହେଇଛି ଆସ।